ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହଉ, ଏଣୁ ମୁଁ ଗୋଟେ ଶାନ୍ତି ଆଉ ପ୍ରେମର ବାର୍ତ୍ତା ନେଇ ଭାଇଚାରା ଗୋଟେ ବଞ୍ଚାଇବା ପାଇଁ ଆଉ ଖେଳକୁ କଟକ ବାରବାଟୀ ଷ୍ଟାଡିୟମରେ କୌଣସି ବି ମୁହୂର୍ତ୍ତରେ ବା ଯେତେବେଳେ କଟକ ବାରବାଟୀ ଷ୍ଟାଡିୟମରେ ଯେତେ ମ୍ୟାଚ୍ ହୁଏ ସେ ଭିନ୍ନ ଭିନ୍ନ ମେସେଜ୍ ନେଇକି ଷ୍ଟାଡିୟମ ସମ୍ମୁଖରେ ଆସୁଥାନ୍ତି ଏବଂ ଲୋକଙ୍କୁ ମଧ୍ୟ ଜନସାଧାରଣଙ୍କୁ ଭିନ୍ନ ଭିନ୍ନ ପ୍ରକାରର ମଧ୍ୟ ସେ ମେସେଜ୍ ଦେଇଥାନ୍ତି। ଆମେ ତାଙ୍କ ପାଖକୁ ମଧ୍ୟ ଯିବା ଏବଂ ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ସେ ଯେତେବେଳେ ପ୍ରତିବର୍ଷ ମ୍ୟାଚ୍ ହୁଏ ବାରବାଟୀରେ ମ୍ୟାଚ୍ ହେବା ପରେ ସେ ମ୍ୟାଚ୍ ସମୟରେ ସେ ଆସନ୍ତି ଏଠି ଏବଂ ଭିନ୍ନ ଭିନ୍ନ ପ୍ରକାରର ମେସେଜ୍ ମଧ୍ୟ ସେ ଜନସାଧାରଣଙ୍କୁ ଦେଇଥାନ୍ତି। ମୁଁ ସେଇ ଦୃଶ୍ୟ ପଟକୁ ଦେଖୁଥିବି, ଏଠି ଦେଖୁଥିବେ ସେ ପିସ୍ ଆଣ୍ଡ ଲଭ୍ର ବାର୍ତ୍ତା ଦେଇକି ଷ୍ଟପ୍ କ୍ରିକେଟ୍ ବ୍ୟାଟିଂ ଏବଂ ମ୍ୟାଚ୍ ଫିକ୍ସିଂ ଅର୍ଥାତ୍ ଯେଉଁ ମ୍ୟାଚ୍କୁ ଫିକ୍ସିଂ କରିବା କିମ୍ବା ଯେଉଁ ବେଟିଂ ଲଗାଇବା ଏସବୁ ଜିନିଷକୁ ସେ ବିରୋଧ କରୁଛନ୍ତି ଏବଂ ଏଥିପାଇଁ ସେ ଗୋଟିଏ ପ୍ରକାରର ମେସେଜ୍ ମଧ୍ୟ ସମସ୍ତଙ୍କୁ ଦେଉଛନ୍ତି। ତାଙ୍କ ନାଁ ଯେହେତୁ ରହିଛି ଏ ବ୍ରହ୍ମାନନ୍ଦ ଆଚାରୀ, ଯିଏକି କବି ସୂର୍ଯ୍ୟନଗର ଗଞ୍ଜାମରୁ ଆସିଛନ୍ତି ଏବଂ ସେ କିଛି ମେସେଜ୍ ମଧ୍ୟ ଲେଖିଛନ୍ତି ତାଙ୍କର ସେ ଯେଉଁ ବୋର୍ଡ଼ରେ ଦେଖିପାରୁଥିବେ ଆପଣ। ଶାନ୍ତି ବିନା ପ୍ରେମ, ପ୍ରେମ ବିନା ଜୀବନ ନିରର୍ଥକ ଅଟେ, କ୍ରିକେଟ ଏକ ଜୁଆ ଖେଳ ନୁହେଁ। ସେ ଏପରି ଭାବରେ ମଧ୍ୟ ମେସେଜ୍ ଦେଇଛନ୍ତି ଏବଂ ଏ ମେସେଜ୍ ଦେଇକି ପ୍ରତିଥର ଏବେ କଟକ ବାରବାଟୀ ଷ୍ଟାଡିୟମରେ ଆନ୍ତଃରାଷ୍ଟ୍ରୀୟ ମ୍ୟାଚ୍ ହୁଏ ସେ ମ୍ୟାଚ୍ ସମୟରେ ମଧ୍ୟ ଏଠି ଆସିଥାନ୍ତି ଏବଂ ସେ ଦର୍ଶକମାନଙ୍କୁ କିଛି କିଛି ମେସେଜ୍ ଦେଇଥାନ୍ତି। ଆମ ଅଛନ୍ତି ବ୍ରହ୍ମାନନ୍ଦ ଆଚାର୍ଯ୍ୟ, ତାଙ୍କଠୁ ପ୍ରତିକ୍ରିୟା ନେବା। ବ୍ରହ୍ମାନନ୍ଦ ବାବୁ, ଆପଣ ସବୁ ପ୍ରତିବର୍ଷ ଯେତେବେଳେ ବାରବାଟୀରେ ମ୍ୟାଚ୍ ହୁଏ ଆପଣ ଆସନ୍ତି, ଭିନ୍ନ ଭିନ୍ନ ପ୍ରକାର ମେସେଜ୍ ମଧ୍ୟ ଦେଇଥାନ୍ତି, କେତେ ବର୍ଷ ହେଇଗଲାଣି ଆପଣ ଏହି ପ୍ରୟାସ ଆରମ୍ଭ କରିଥିଲେ? 7 ବର୍ଷ ହେଲା ମୁଁ ଆସୁଛି ରେଗୁଲାର ପ୍ରତ୍ୟେକ ଆମର ବାରବାଟୀ ଷ୍ଟାଡିୟମ ଖେଳ ହେଲେ। ଆଜି ଶାନ୍ତି ଆଉ ପ୍ରେମର ବାର୍ତ୍ତା ବାଣ୍ଟୁଛି, ଯେହେତୁ ନାଠି ମାଡ଼ ହେଇଥିଲା ଏଇ ଟିକେଟ ପାଇଁ ବିଶୃଙ୍ଖଳ ହେଇଥିଲା, ତଳ ଦିନେ ବୋତଲ ମାଡ଼ ହେଇଥିଲା, ଯାହାକି ବିଶ୍ୱକୁ ନିନ୍ଦିତ ହେବ ଓଡ଼ିଶା କାଳେ ସେଇଭଳିଆ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହଉ, ଏଣୁ ମୁଁ ଗୋଟେ ଶାନ୍ତି ଆଉ ପ୍ରେମର ବାର୍ତ୍ତା ନେଇ ଭାଇଚାରା ଗୋଟେ ବଞ୍ଚାଇବା ପାଇଁ ଆଉ ଖେଳକୁ ଗୋଟେ ଖେଳର ମନୋଭାବ ନେଇକିରି, କାହିଁକିନା ମାନେ ଅକ୍ଷୟ ପୁଣ୍ୟ ଜଗତେ ଧର୍ମର ଜୟ, ଯିଏ ପ୍ରକୃତ ମାନେ ସେ ପ୍ରାକ୍ଟିସ୍ କରିଛି ଯିଏ ଖେଳିଛି ସେ ନିଶ୍ଚିତ ଭାବେ ବିଜୟ ହେବ, ଏଣୁ ଆରେ ସନ୍ଦେହ ନାହିଁ। ତେଣୁ ଏଥିପାଇଁ କିଛି ବିଶୃଙ୍ଖଳା ନ ହଉ, ଏଥିପାଇଁ ମୁଁ ସବୁ କ୍ରିକେଟ୍ ପ୍ରେମୀମାନଙ୍କୁ ଅନୁରୋଧ କରୁଛି। ଏଇ ଯେଉଁ ମେସେଜ୍ ଦେବାଟା ଆରମ୍ଭ ଆପଣ କେବେଠୁ କରିଥିଲେ, ଏବେ ହଠାତ୍ କେମିତି ଆପଣଙ୍କ ମନକୁ ଆସିଥିଲା ଯେ ଏଇ ମେସେଜ୍ ଆପଣ ଦେବା ଆରମ୍ଭ କରିବେ? ଯେଉଁ ବର୍ଷ ମୁଁ ଖେଳ ଦେଖୁଥିଲି ମୋ ପଛପଟେ ଖାଲି ବୋତଲ ମାଡ଼ ହେଇଥିଲା, ମୁଁ ଡରି ହେଇକିରି ଅଧାରୁ ମ୍ୟାଚ୍ରୁ ମୁଁ ପଳେଇ ଆସିଥିଲି ଡରିକିରି, ସେବେଠୁ ମୁଁ ଠିକ୍ କଲି ଯେ ନାଇଁ ନାଇଁ ଶାନ୍ତିର ଆଉ ପ୍ରେମର ବାର୍ତ୍ତା ଦେଇ ଯେହେତୁ ଏଠି ବହୁ ଯୁବ ସମାଜ ମାନେ ଏକତ୍ରିତ ହେଉଛନ୍ତି, ସେଠି ତ କିଛି ଗୋଟେ ଭୟ ନାହିଁ, ଗୋଟେ ପରିସ୍ଥିତି ହେଲା ପରମାଣୁ ବ୍ରହ୍ମାଣ୍ଡ ଅଧିକ ଭୟଙ୍କର ସୃଷ୍ଟି ହେବ, ଏଣୁ ଗୋଟେ ଶାନ୍ତି ଆଉ ପ୍ରେମର ବାର୍ତ୍ତାକୁ ନେଇ ମୁଁ